ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ରୋହି ମାଛ ଆଳୁ ତରକାରୀ ଚୁଲିରେ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି, ପୁରା ଦେଶୀ ଷ୍ଟାଇଲରେ। ଆସନ୍ତୁ, ପ୍ରଥମେ ମାଛକୁ ଭଲ ଭାବେ ମୁଁ ଧୋଇ ନେଲି। ତା ଦେହରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି। ମ୍ୟାରିନେଟ୍ କରିସାରିଲା ପରେ ଚୁଲିରେ କଢ଼େଇ ବସେଇଲି, ତେଲ ଦେଲି। ତେଲ ଭଲସେ ତାତିଗଲା ପରେ ତା ଦେହରେ ମାଛ ଛାଡ଼ିଦେଲି। ମାଛ ଛାଡ଼ିଦେଲି। ଏବେ ଦେଖନ୍ତୁ, ମାଛ ଧୀରେ ଧୀରେ ହେବାକୁ ଆସିଲାଣି, ହେଇ ଆସିଲାଣି ମାଛ ଅଲରେଡ଼ି। ତାପରେ ଗୋଟେ ଗୋଟେ କରିକି ମାଛକୁ ସବୁ ମୁଁ ବାହାରକୁ ବାହାର କରିନେଲି। ଦେଖନ୍ତୁ, ମାଛ ଏଠି ଭଲ ଭାବେ ହେଇ ଆସିଛି। ମୁଁ ତାକୁ ଗୋଟେ ଗୋଟେ କରିକି ସବୁ କିଛି ବାହାର କରିଦେଲି ମାଛ ସବୁ। ତାପରେ ଆଳୁକୁ ଭଲ ଭାବେ ମୁଁ ଧୋଇଦେଲି। ତାପରେ ତାକୁ ଚୁପା ସହ ପିସ୍ ପିସ୍ କରିଦେଲି। ତାପରେ ମସଲା ଏଠି ଅଦା ଟିକେ, ରସୁଣ, ପିଆଜ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଜିରା ଟିକେ ଦେଇକି ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। କାଟି ରଖିଥିବା ଆଳୁ ତେଲ ଦିହରେ ଭଲ ଭାବେ ଭାଜିଦେଲି। ଦେଖନ୍ତୁ, ମୁଁ ଏ ଯେଉଁ ମାଛ ତେଲ ବଳିଥିଲା ତା ଦେହରେ ଆଳୁକୁ ଭାଜୁଛି, କାହିଁକିନା ମାଛ ତେଲରେ ଆଳୁ ଭାଜିଲେ ତ ମାଛ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଆଳୁ ଦେଖନ୍ତୁ ଭାଜୁଛି। ତା ଦେହରେ ଆଳୁ ଦେହରେ ଟମାଟୋ, ଗୋଟା ଟମାଟୋ ବି ଦେଇଦେଲି। କିଏ ପେଷ୍ଟ ବନେଇକି ଟମାଟୋରେ ଦିଅନ୍ତି, ତ ମୁଁ ଏଠି ଗୋଟା ଗୋଟା ଟମାଟୋ ସେ ଆଳୁ ଦିହରେ ଭାଜିଦେଲି। ଆଳୁ ବି ଏଠି ଦେଖନ୍ତୁ ହେଇ ଆସିଲାଣି, ତାକୁ ବାହାର କରିଦେଲି। ଆଳୁକୁ ବାହାର କରିସାରିଲା ପରେ ତେଲ ଦେଲି। ତେଲ ଦେଇକି କିଛି ପଞ୍ଚ ଫୁଟଣ ଦେଲି। ତାପରେ ବାଟି ରଖିଥିବା ପେଷ୍ଟ, ଯେଉଁ ମସଲା ରଖିଥିଲି, ସେ ମସଲାକୁ ଦେଲି। ତା ଦେହରେ କିଛି ଚିଲି ପାଉଡ଼ର ଦେଲି, କିଛି ହଳଦୀ ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ। ଦେହରେ ଟମାଟୋ ଯେ ଆଳୁ ଦେହରେ ଭାଜିକି ରଖିଥିଲି, ସେ ଟମାଟୋ ବି ଦେଲି। ତାକୁ ଭଲ ଭାବେ କଷି ନେଲି। କଷି ସାରିଲା ପରେ ତା ଦେହରେ ଯେଉଁ ଭାଜି ରଖିଥିଲି ଆଳୁ, ତାକୁ ବି ଦେଇଦେଲି। ଦେଲା ପରେ ତାକୁ ଟିକେ ଭଲ ଭାବେ କଷିଦେଲି। ଭଲ ଭାବେ କଷି ସାରିଲା ପରେ ତାହା ଦେହରେ ପାଣି ଦେଲି। ପାଣି ଦେଇଦେଲି। କିଛି ସମୟ ଫୁଟି ଆସିଲେ ତା ଦେହରେ ମାଛ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ତା ଦେହରେ ଗୋଟେ ପରେ ଗୋଟେ କରି ସବୁ ମାଛ ଦେଇଦେଲି। ମାଛ ଦେଇଦେଲି। ଦେଖନ୍ତୁ କେମିତି ତରକାରୀ ଫୁଟୁଛି। ଦେଖନ୍ତୁ, ଚୁଲିରେ ବନେଇଲେ ସ୍ୱାଦ ତା'ର ବହୁତ କିଛି ଅଲଗା ଥାଏ, ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ତ ହେଇ ଆସିଲାଣି ତରକାରୀ। ତା ଦେହରେ କିଛି ଧନିଆ ପତ୍ର ଦେଇଦେଲି ଆଉ ଆମ୍ବୁଲ ବି ଗୋଟେ ପିସ୍ ଦେଇଦେଲି। ଦେଲା ପରେ ହେଇଗଲା ମାଛ ଆଳୁର ତରକାରୀ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା।